ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ଯେଉଁ କାହାଣୀଟି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏ କାହାଣୀଟି ସେଇମାନଙ୍କ ପାଇଁ ଯେଉଁମାନେ କି ଜୀବନରେ ସବୁବେଳେ କାନ୍ଦୁଥାନ୍ତି ଏବଂ ଦୁଃଖ କରୁଥାନ୍ତି ଯେ ଆମ ଲାଇଫରେ ଏଇଟା ନାହିଁ, ଆମ ଲାଇଫରେ ଏଇଟା ପ୍ରୋବ୍ଲେମ୍ ଅଛି ବା ମୋ ଜୀବନରେ ଏଇଟା ପ୍ରୋବ୍ଲେମ୍ ଅଛି, ଅନ୍ୟମାନଙ୍କ ଜୀବନ ସବୁ ଭଲ, ମୋ ଜୀବନଟା ଖରାପ। ସେମାନଙ୍କ ଉଦ୍ଦେଶ୍ୟରେ କାହାଣୀଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ବହୁତ ଦିନ ତଳେ ଜଣେ ସାଧୁ ଗୋଟେ ବିରାଟ ବଡ଼ ଗଛ ମୂଳ ତଳେ ବସି ତପସ୍ୟା କରୁଥିଲେ। ହଠାତ୍ ତାଙ୍କ ତପସ୍ୟା ଭାଙ୍ଗିଗଲା ଏଇଥିପାଇଁ ଯେ ଦେଖିଲେ ତାଙ୍କ ଉପରୁ କିଛି ପାଣି ଭଳିଆ ପଦାର୍ଥ ତାଙ୍କ ଗାଲରେ ପଡ଼ୁଛି। ସେ ଯେତେବେଳେ ଉପରୁ ଅନେଇ ଦେଖିଲେ, ଦେଖିଲେ ଯେ ଗୋଟେ କାଉଟିଏ ଗୋଟେ ଉଚ୍ଚା ଡାଳରେ ବସିକି କାନ୍ଦୁଛି, ମନ ଦୁଃଖରେ କାନ୍ଦୁଛି ଏବଂ ତା ଲୁହ ଥପ ଥପ ହେଇକି ତାଙ୍କର ଗାଲରେ ପଡ଼ୁଛି। ଯେତେବେଳେ ସେ କାଉଟିକୁ ପଚାରିଲେ, "କାଉ, ତୁ କାନ୍ଦୁଛୁ କ'ଣ ପାଇଁ?" କାଉ ବଡ଼ ମନ ଦୁଃଖରେ ଆସିକି କହିଲା, "ମହାତ୍ମା, ମୋ ଜୀବନଟା ବହୁତ ଦୁଃଖମୟ। ସମସ୍ତେ ମୋତେ ଘୃଣା କରୁଛନ୍ତି। ମୁଁ ଦେଖିବାକୁ କେତେ କଳା, ସମସ୍ତେ ମୋତେ ସୁ ସୁ କରି ଉଡ଼େଇ ଦେଉଛନ୍ତି, ସମସ୍ତେ ମୋତେ ହେତ୍ ହେତ୍ କରି ଉଡ଼େଇ ଦେଉଛନ୍ତି। କେହି ଖାଇବାକୁ ଦେଉନାହାନ୍ତି, କେହି ଭଲ ପାଉନାହାନ୍ତି। ମୋ ଜୀବନଟା ବହୁତ ଦୁଃଖମୟ। ଏତେ ଦୁଃଖ ଠାରୁ ମରିଯିବା ଭଲ।" ସେ ତା ଦୁଃଖ ଦେଖି ସେ ସାଧୁ ବା ସେ ଯିଏ ମହାତ୍ମା ଥିଲେ, ସାଧୁ ଜଣକ ତାକୁ କହିଲେ ଯେ ହଉ, ଠିକ୍ ଅଛି, ତୁ କାନ୍ଦ ନା, ତୋର କ'ଣ ଦରକାର ମୋତେ କହ। କାଉ କହିଲା, "ହେ ମହାତ୍ମା, ଆପଣ ତ ବିରାଟ ବଡ଼ ଜଣେ ସାଧୁ ସନ୍ଥ ଲାଗୁଛନ୍ତି। ଆପଣ ଆଶୀର୍ବାଦ କଲେ, ଯଦି ମୋତେ ଆପଣ ବରଦାନ ଦେବେ, ତାହେଲେ ମୁଁ ଗୋଟେ ରାଜହଂସଟେ ହେଇଯିବାକୁ ଚାହୁଁଛି, ଗୋଟେ ହଂସ ହେଇଯିବାକୁ ଚାହୁଁଛି। ହଂସ କେତେ ସୁନ୍ଦର ଦେଖିବାକୁ, ପାଣିରେ ସବୁବେଳେ ପହଁରୁଥାଏ, ତାକୁ ଲୋକମାନେ ଭଲ ପାଆନ୍ତି, ତାକୁ ଦାନା ବି ଦିଅନ୍ତି ଖାଇବା ପାଇଁ।" ସାଧୁ ଜଣକ ତାକୁ କହିଲେ ଯେ ଠିକ୍ ଅଛି, ମୁଁ ତୋତେ ହଂସ କରିଦେବି, କିନ୍ତୁ ହଂସ କରିବା ଆଗରୁ ତୁ ଟିକେ ହଂସକୁ ପଚାରିକି ଆ ଯେ ତୁ ହଂସ ହେବାକୁ ଚାହୁଁଛୁ ନା ତାଠୁ ବେଟର ଆଉ କିଛି ହେବାକୁ ଚାହୁଁଛୁ। କାଉ ଜଣକ ଭାବିଲା, ଆରେ ଠିକ୍ କଥା, ହଂସଠୁ ବି କିଛି ବେଟର ଥାଇପାରେ। ତେଣୁ ସେ ଉଡ଼ି ଉଡ଼ି ଯାଇ ଗୋଟେ ହଂସ ପାଖରେ ପହଞ୍ଚିଲା। ହଂସକୁ କହିଲା ଯେ ହଂସ ଭାଇ, ତମେ କେମିତି ଅଛ? ମୁଁ ତମ ଭଳିଆ ହେବାକୁ ଚାହୁଁଛି। ମୋ ଜୀବନଟା ବଡ଼ ଦୁଃଖମୟ, ମୁଁ ତମ ଭଳିଆ ହେବାକୁ ଚାହୁଁଛି। ହଂସଟି ପୁରା ମନ ମାରିଦେଇ ବଡ଼ ଦୁଃଖରେ କହିଲା, କହିଲେ, ଦୁନିଆରେ କେତେ ରଙ୍ଗ ଅଛି, କେତେ ସୁନ୍ଦର ଏ ଦୁନିଆ, କିନ୍ତୁ ମୋର ଗୋଟିଏ ରଙ୍ଗ ଧଳା ରଙ୍ଗ। ମୋତେ ଜୀବନଟା ଜମା ଭଲ ଲାଗୁନି। ଗୋଟିଏ ରଙ୍ଗ ମୋର ଧଳା ରଙ୍ଗ। ମୋତେ ଲାଗୁଛି ସବୁଠାରୁ ବୋଧେ ଭଲ ପକ୍ଷୀ ଶୁଆ, କାରଣ ଶୁଆର ବିଭିନ୍ନ ପ୍ରକାର ରଙ୍ଗ ଅଛି ଆଉ ଲୋକମାନେ ତାକୁ କେତେ ଭଲ ପାଆନ୍ତି। ଦେଖିବାକୁ କେତେ ସୁନ୍ଦର ଶୁଆ। କାଉ ଭାବିଲା, ସତ କଥା, ହଂସ ତ ଠିକ୍ କଥା କହୁଛି, ଶୁଆ ଦେଖିବାକୁ ବହୁତ ସୁନ୍ଦର। ସେଠୁ ସେ ଉଡ଼ି ଉଡ଼ି ଯାଇ ଗୋଟେ ଶୁଆ ପାଖରେ ପହଞ୍ଚିଲା। ଶୁଆକୁ ପଚାରିଲା ଯେ ଶୁଆ ଭାଇ, ମୁଁ ତମ ଭଳିଆ ହେବା ପାଇଁ ଚାହୁଁଛି। ଶୁଆ ତାକୁ କହିଲା, କାଉ, ତୁ ଜମା ମୋ ଭଳିଆ ହେବା ପାଇଁ ଚେଷ୍ଟା କରନା। ମୋ ଜୀବନରେ ବହୁତ ବଡ଼ କଷ୍ଟ। ମୁଁ ସୁନ୍ଦର ଦେଖାଯାଉଛି ବୋଲି ଲୋକମାନେ ମୋତେ ଧରି ନେଇ ପଞ୍ଜୁରୀ ଭିତରେ ପୁରେଇ ଦେଉଛନ୍ତି। ମୁଁ ସବୁବେଳେ ଡରି ଡରି ବୁଲୁଛି ଯେ କାଳେ ମୋତେ କିଏ ମଣିଷ ଦେଖିବ ଏବଂ ନେଇକି ପଞ୍ଜୁରୀରେ ରଖିଦେବ। ମୋ ଜୀବନଟା ବଡ଼ କଷ୍ଟମୟ। କିନ୍ତୁ ମୋତେ ଲାଗୁଛି ବୋଧେ ମୟୂର ସବୁଠାରୁ ଭଲ ସୁଖୀ, ସବୁଠାରୁ ଭଲ ପକ୍ଷୀ ହେଇଥିବ ଏବଂ ସବୁଠାରୁ ଆନନ୍ଦରେ ରହୁଥିବ। ମୋ ଠାରୁ ମଧ୍ୟ ଅନେକ ଅଧିକ କଲର୍ ତା ପାଖରେ ଅଛି ଏବଂ ତୁ ତାକୁ ଯାଇକି ପଚାର, ଯଦି ସିଏ ଠିକ୍ ଥିବ, ତୁ ତା ଭଳିଆ ହେବା ପାଇଁ ଚେଷ୍ଟା କର। ବହୁତ କଷ୍ଟରେ କାଉଟି ଖୋଜି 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 ନନ୍ଦନକାନନ ଭିତରେ ଗୋଟେ ମୟୂରଟେ ପାଇଲା। ଦେଖିଲା ଯେ ମୟୂରକୁ ଦେଖିବା ପାଇଁ ଚାରିଆଡ଼େ ହଜାର ହଜାର ଲୋକ ଜମା ହେଇଛନ୍ତି। ସେ ଉଡ଼ି ଉଡ଼ି ଯାଇ ମୟୂର ଯେଉଁଠି ବସିଥିଲା ତା ପାଖରେ ଗୋଟେ ଡାଳରେ ବସିଲା ଏବଂ କହିଲା, ମୟୂର ଭାଇ, ମୋ ଜୀବନଟା ବଡ଼ କଷ୍ଟ। ମୁଁ ସବୁଆଡ଼େ ବୁଲି ବୁଲି ଆସି ଦେଖିଲିଣି, ତମେ ହିଁ ସବୁଠାରୁ ଶ୍ରେଷ୍ଠ ପକ୍ଷୀ। ମୁଁ ତମ ଭଳି ହେବାକୁ ଚାହୁଁଛି। ଆଉ ତମେ କୁହ, ତମ ଜୀବନରେ ତମେ କେମିତି ଅଛ? ମୟୂର ତାକୁ ବଡ଼ କଷ୍ଟରେ କହିଲା, ରେ କାଉ, ମୁଁ ମୋ ଜୀବନରେ ବଡ଼ କଷ୍ଟରେ ଅଛି। ମୁଁ ଦେଖିବାକୁ ସୁନ୍ଦର ବୋଲି ମୋତେ ଧରି ନେଇ ଏଇଠି ଚିଡ଼ିଆଖାନା ଭିତରେ ରଖାହେଇଛି। ମୁଁ କେଉଁଠି ଆରାମସେ ବୁଲି ପାରୁନାହିଁ। ଲୋକମାନେ ମୋତେ ଧରିକି ମୋର ପକ୍ଷୀକୁ ଉପାଡ଼ିକି ନେଇଯାଉଛନ୍ତି, ଯେଉଁଟାକି ମୋତେ ବହୁତ କଷ୍ଟ ଦେଉଛି। ତେଣୁ ମୋ ଜୀବନରେ ମୁଁ ବି ବହୁତ କଷ୍ଟରେ ଅଛି। କାଉ ବଡ଼ ଦ୍ୱିଧାରେ ପଡ଼ିଗଲା ଯେ ହଂସ କହୁଛି ସେ କଷ୍ଟରେ ଅଛି, ତା ମନ ଭଲ ନାହିଁ, ଶୁଆ କହୁଛି ସେ କଷ୍ଟରେ ଅଛି, ମୟୂର ବି କହିଲାଣି ଯେ ସେ କଷ୍ଟରେ ଅଛି। ସେ ମୟୂରକୁ ପଚାରିଲା, ଆଚ୍ଛା ମୟୂର ଭାଇ, ତମେ ମୋତେ ଟିକେ ଆଇଡ଼ିଆ ଦିଅ ଯେ କେଉଁ ପକ୍ଷୀ ସବୁଠାରୁ ଭଲରେ ଅଛି, ମୁଁ ତା ଭଳିଆ ହେବା ପାଇଁ ଚାହୁଁଛି। ମୟୂରଟି ଭାବି ଭାବି ବହୁତ ଚିନ୍ତା କରି ତାକୁ କହିଲା କାଉକୁ, କହିଲେ, ମୁଁ ସାରା ଦୁନିଆ ଦେଖି ସାରିଲିଣି। ମୋତେ ଲାଗୁଛି ଯେତେ ପକ୍ଷୀ ଅଛନ୍ତି, ସବୁଠାରୁ ଭଲରେ ବୋଧେ ତମେ ଅଛ, ମାନେ କାଉମାନେ ଅଛ। କାହିଁକିନା ତମକୁ କେହି ଧରିବାକୁ ଚେଷ୍ଟା କରୁନାହାନ୍ତି, ତମେ ପୁରା ଆରାମସେ ଉଡ଼ୁଛ। ମୁଁ ଭାବୁଛି ମୁଁ ଆର ଜନ୍ମରେ କାଉଟି ହେଇଯାନ୍ତି କି, ମୁଁ ଆଉ ଏଇ ଚିଡ଼ିଆଖାନା ଭିତରେ ନ ରହିକି ଆରାମସେ ସବୁଆଡ଼େ ବୁଲନ୍ତି, ମୋ ମନ ଇଚ୍ଛା ଖାଆନ୍ତି, ନିଜ ଇଚ୍ଛାରେ ରୁହନ୍ତି। ଏହା ଶୁଣି କାଉର ତାର ଜ୍ଞାନ ଚକ୍ଷୁ ଖୋଲିଗଲା ଏବଂ ସେ ଉଡ଼ି ଉଡ଼ି ଆସି ପହଞ୍ଚିଲା ସେ ସାଧୁଙ୍କ ପାଖରେ। କହିଲା, ହେ ସାଧୁ, ମୁଁ ଯେମିତି ଅଛି ସେମିତି ଭଲ ଅଛି। ମୁଁ ସାରା ଦୁନିଆ ଦେଖି ଆସିଲିଣି, ସବୁଠାରୁ ଭଲ ଅବସ୍ଥାରେ ମୁଁ ଅଛି। ତେବେ କାହାଣୀଟିର ଅର୍ଥ ହେଲା, ଆମେମାନେ ସବୁବେଳେ ନିଜ ଜୀବନକୁ ଅନ୍ୟ ଜୀବନ ସହିତ ତୁଳନା କରୁ ଏବଂ ତୁଳନା କରିବା ପରେ କିଛି ନା କିଛି ମନରେ ଦୁଃଖ ଆସେ ଯେ ତା ଜୀବନ ବେଟର ମୋ ଜୀବନ ଠାରୁ, ବା ସିଏ ଭଲରେ ଅଛି ମୋ ଠାରୁ, ବା ତାର ଏଇ ଗୁଣଟି ଅଛି ଭଲ, ମୋ ପାଖରେ ନାହିଁ। ଏଇ କମ୍ପେୟାର ଭିତରେ ବା ଏଇ ତୁଳନା ଭିତରେ ଆମେ ସବୁବେଳେ ଦ୍ୱନ୍ଦ୍ୱରେ ରହୁ, ଦ୍ୱିଧାରେ ରହୁ ଏବଂ କଷ୍ଟରେ ମଧ୍ୟ ରହୁ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ ଯେ ସମସ୍ତଙ୍କ ଭିତରେ କିଛି ନା କିଛି ସ୍ୱତନ୍ତ୍ର ଗୁଣ ଅଛି। ସମସ୍ତେ ନିଜ ଜୀବନରେ ସ୍ୱତନ୍ତ୍ର ବା ସ୍ପେଶିଆଲ। ସୋ ସେଇ ଗୁଣ ଗୁଡ଼ିକୁ ଚିହ୍ନିବା ଦରକାର ଏବଂ ସେଇ ଗୁଣ ଗୁଡ଼ିକୁ ବିକଶିତ କରିବା ଦରକାର। ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ। ଆମେ ଯାହା ବି ସୋସିଆଲ ମିଡ଼ିଆରେ ଦେଖୁଛେ, ମୋବାଇଲରେ ଦେଖୁଛେ, ସେଟା ଫେସବୁକ୍ ହେଇପାରେ, ୟୁଟ୍ୟୁବ୍ ହୋଇପାରେ, ଇନଷ୍ଟାଗ୍ରାମ ହେଇପାରେ, ଗୋଟେ ମିଛର ଦୁନିଆ ଦେଖୁଛେ, ଗୋଟେ ଫେକ୍ ୱାର୍ଲଡ ଦେଖୁଛେ। ଏବଂ ଏ ଫେକ୍ ୱାର୍ଲଡ ଦେଖି ଯଦି ଆମେ ଅନ୍ୟର ଜୀବନ ସହିତ ଆମ ନିଜ ଜୀବନକୁ ତୁଳନା କରିବା, ତାହେଲେ କଷ୍ଟ ହିଁ କଷ୍ଟ ପାଇବା। ତେଣୁ ଆମେ ଚେଷ୍ଟା କରିବା ଦରକାର ଯେ ଆମ ଜୀବନରେ ଯେଉଁ ଭଲ ଗୁଣ ଗୁଡ଼ିକ ଅଛି ବା ଆମ ଜୀବନରେ ଯେଉଁ ସକାରାତ୍ମକ ଦିଗ ଗୁଡ଼ିକ ଅଛି, ତାକୁ କିଭଳି ଭାବରେ ଅଧିକରୁ ଅଧିକ ଫୋକସ୍ କରିବା ଏବଂ ନିଜ ଜୀବନରେ ନିଜେ ଖୁସିରେ ରହିବା। ଆଶା କରୁଛି ଆପଣଙ୍କୁ ଏ କଥାଟି ଭଲ ଲାଗିଥିବ। କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।